ନମସ୍କାର ଆଜି ଉଣେଇଶ ଏପ୍ରିଲ ଦୁଇହଜାର ଏକୋଇଶ ସୋମବାର ଆଜିର ମୁଖ୍ୟ ଖବର ପ୍ରଥମ ଖବର କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା ସୋମବାର ଉଣେଇଶ ତାରିଖ ଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବାକୁ ସମନ୍ୱିତ ଶିଶୁ ବିକାଶ ଯୋଜନା ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତ ଜିଲ୍ଲାପାଳଙ୍କୁ ଶନିବାର ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି এই সময়ে সবু অংগনবাড়ী কেন্দ্ৰক পৰৱৰ্তী নিৰ্দেশ পৰ্যন্ত বন্ধ ৰখিব শিশু গৰ্ভৱতী প্ৰসূতি হিচকাৰী লাগি উদ্দিষ্ট ৰাসন সামগ্ৰী আৰু ৰন্ধা খাদ্যক পূৰ্ব থৰ ভ ঘৰে পহঁচাই লাগি নিষ্পত্তি হৈছিল মাছৰ প্ৰথম দিনৰে শুকীয়া খাদ্য দুৱাৰ মুহেৰে যোগাই দিয়া যাব ক'ৰোনা নিমাৱলী পালন কৰা যায় এইচবু কাৰ্যিঠিৰে উল্লেখ ৰণ্টন সপ্তাহৰে শিশু মা মান স্বাস্থ্য পরীক্ষা নিয়মিত টিকাদান এই সময় চালু রাখব এই পরি শিশু মানে অঙ্গনবাড়ি কেন্দ্র যাও নথিবার ন শিক্ষা দান ঘরে ঘরে অরুণিমা কাজক্রম ঘরের পিতমতা জেজে জেজে মাযোগে আবাস মাধ্যম ভরচুয়াল প্লাটফর্মে করা বিভাগ পক্ষর নির্দেশ দিয়ে যাই পরবর্তী খবর করোনা মহামারীর ভয়াবহতু দৃষ্টিতে রক্ষি জে ই মেন্া পরবর্তী ঘোষণা যা স্থগিত রখা রখযাই ଏ ନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ ଟି ଏ ପକ୍ଷରୁ ସୂଚନା ଦିଆଯାଇଛି ପୁଣି ଥରେ ତାରିଖ ଘୋଷଣା କରାଯିବ ବୋଲି ଏନ୍ ଟିଏ ପକ୍ଷରୁ କୁହାଯାଇଛି ପରୀକ୍ଷାର ପନ୍ଦର ଦିନ ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ନୂତନ ତାରିଖ ଜଣାଇ ଦିଆଯିବ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଥମେ ଚାରିଟି ପର୍ଯ୍ୟାୟରେ ଜେ ଇ ମେନ୍ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଥିଲା ଏହାସହ ଫେବୃଆରୀ ଓ ମାର୍ଚ୍ଚ ମାସରେ ଦୁଇଟି ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଥିଲା বাকি পরীক্ষা এপ্রিল মাছ সত্যশ অঠাইশ ও তিরিশ তারিখে অনুষ্ঠিত হওয়া মাত্র সংক্রমণর ব্যাপকতা হেতু কেন্দ্র শিক্ষামন্ত্রী মন্ত্রী রমেশ পোখ্রিয়াল নিশঙ্ক এখন স্থগিত রখে নির্দেশ দিয়েছেন পরবর্তী খবর রাজ্যের দৈনিক করোনা সংক্রমণ তিন হাজার পার্থিতি বিগিড় যাইপরে অধিকর অধিক লোক হসপিটালে আডমিট হয়ে পানি অক্সিজেন আবশ্যকতা পড়পরে নজৰ ৰখি ৰাজ্য চৰকাৰ আগকু আঠ হাজাৰ ডি টাইপ ও দহ হাজাৰ বি টাইপ চিলিণ্ডৰ কি নিষ্পতি বিশ্ব স্বাস্থ্য সংগঠনৰ অক্সিজেন ফৰ্মুলা অনুসাৰে শহে ৰোগীপাই ঘণ্টা প্ৰত্যবে কিবুবিক মিটৰ অক্সিজেন জৰুৰী গত বৰ্ষ চেপ্টেম্বৰ মাছৰে ৰাজ্যৰে আঠশ কোডিয়ে জান কৰোনা ৰোগী আইচিউৰে ঘণ্টা প্ৰতি সাতশ অৰ্ত্ৰিছ কুবিক মিটৰ অনুসাৰে দিনকু তইছ মেট্ৰিক টন অক্সিজেনৰ আৱশ্যকতা পঢ়ুৰা ৰাজ্যৰে এব দিনকো চিলিণ্ডৰৰে বাৰ হাজাৰ নশ অৰ্ি মেট্ৰিক টন চিলিণ্ডৰ অক্সিজেন আৰু তিনিশ পঞ্চসত্তৰ মেট্ৰিক টন লিকিড মেডিকা অক্সিজেন উৎপাদন হৈ পাৰিছে মাত্ৰ ৰাজ্য চৰকাৰ গত বৰ্ষ সৰ্বাধিক সংখ্যক ৰোগী আইচুৰে থকা সময়ত ଯେତିକି ଅକ୍ସିଜେନର ଆବଶ୍ୟକତା ଥିଲା ତାଠାରୁ ଅଧିକ ଅକ୍ସିଜେନ୍ ଯୋଗାଣକୁ ନଜରରେ ରଖି ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି ଏଥିପାଇଁ ଆବଶ୍ୟକ ସିଲିଣ୍ଡର କିଣିବା ଲାଗି ନିଷ୍ପତ୍ତି ଅଛି ପରବର୍ତ୍ତୀ ଖବର ଦେଶରେ କେବେ ଲାଗିବ ଲକଡାଉନ୍ ଜବାବ ରଖିଲେ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଦେଶରେ ସମ୍ପୂର୍ଣ୍ଣ ଲକ୍ଡାଉନ୍ ଲାଗୁ କରିବା ଭଳି ସ୍ଥିତି ହୋଇନାହିଁ ଗତବର୍ଷର ଲକ୍ଡାଉନ୍ର ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟ ଭିନ୍ନ ଥିଲା ସେହି ସମୟରେ ଦେଶରେ ଚିକିତ୍ସା ପାଇଁ ଔଷଧ କିମ୍ବା ଟିକା ନଥିଲା ଏବେ ସ୍ଥିତି ଭଲ ରହିଛି ସବୁ ରାଜ୍ୟ ସହ ଆମେ ଲଗାତାର ସମ୍ପର୍କରେ ରହିଛୁ ରାଜ୍ୟଗୁଡ଼ିକର ଯାହା ସହମତି ରହିବ ଆମେ ସାଥ ଦେବୁ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଗୃହମନ୍ତ୍ରୀ କହିଛନ୍ତି ଯେ ଦେଶରେ ବି ପ୍ରାୟ ସମସ୍ତେ ଚିନ୍ତିତ ଅଛନ୍ତି ମୁଁ ମଧ୍ୟ ଚିନ୍ତିତ ଅଛି ପରବର୍ତ୍ତୀ ଖବର କରୋନାରୁ ରକ୍ଷା ପାଇବାକୁ ହେଲେ ଡବଲ୍ ମାସ୍କ ଜରୁରୀ ମେଡ଼ିକାଲ ଜର୍ଣ୍ଣା ଲାଞ୍ଚ ସେଟ୍ର ସର୍ବେକ୍ଷଣ ପରେ ପୁଣି ଥରେ କରୋନା ସଂକ୍ରମଣ ବ୍ୟାପିବାକୁ ନେଇ ନୂଆ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଷ୍ଟଡ଼ିରୁ ଜଣାପଡ଼ିଛି ଯେ କରୋନା ଡ୍ରପ୍ ପ୍ଲେଟ୍ରେ ନୂଆ ବରଂ ପବନରେ ବ୍ୟାପୁଛି ଏହାପରେ ଡାକ୍ତର ଫଇମିନୁସ୍ କହିଛନ୍ତି କରୋନା ଭୂତାଣୁ ଯେମିତି ବ୍ୟାପିଲି ବି ସଂକ୍ରମଣରୁ ବଞ୍ଚିବା ପାଇଁ ଏନ୍ ନାଇଣ୍ଟି ଫାଇଭ୍ କିମ୍ବା କେ ଏନ୍ ନାଇଣ୍ଟି ଫାଇଭ୍ର ଦୁଇଟି ମାସ୍କ କିଣନ୍ତୁ ଏବଂ ପ୍ରତିଦିନ ଅଦଳ ବଦଳ କରି ପିନ୍ଧନ୍ତୁ ପରବର୍ତ୍ତୀ ଖବର ଜଳୁଛି ଶହ ଶହ ଶବ ଅନ୍ତିମ ସଂସ୍କାର ପାଇଁ ମିଲୁଣି ସ୍ଥାନ ବାଧ୍ୟ ହୋଇ ମୃତଦେହକୁ ବାହାରେ ଛାଡ଼ି ଚାଲିଯାଉଛନ୍ତି ପରିବାର ଲୋକ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ସେଠାକାର ଆଲମ୍ବାଗ ଅଞ୍ଚଳରେ ଥିବା ନହର ଶ୍ମଶାନ ଘାଟ ବଖାଣୁଛି କରୋନାର କରୁଣ କାହାଣୀ ଶ୍ମଶାନ ଘାଟରେ ଲିମୁନେନିଆ

ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ସହ ଲଢ଼ିବା ପାଇଁ ଭାରତୀୟ ରେଲ ଏକ ବଡ଼ ପଦକ୍ଷେପ ନେଇଛି କରୋନା କାଳରେ ଅମ୍ଳଜାନର ଅଧିକ ଆବଶ୍ୟକତା ଥିବାରୁ ଭାରତୀୟ ରେଲ୍ ଅମ୍ଳଜାନ ଏକ୍ସପ୍ରେସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ଗ୍ରୀନ୍ କରିଡ଼ର୍ ମାଧ୍ୟମରେ ଏହି ଏକ୍ସପ୍ରେସ୍ ଚଳାଚଳ କରିବ ଏହି ଟ୍ରେନ୍ ଗୁଡ଼ିକର ଦ୍ରୁତଗତି ନିଶ୍ଚିତ କରିବାକୁ ଗ୍ରୀନ୍ କରିଡ଼ର୍ ତିଆରି କରାଯାଇଛି କରୋନା ବିରୋଧରେ ଲଢ଼େଇ କରିବା ପାଇଁ ଭାରତୀୟ ରେଲ ସବୁପ୍ରକାର ଚେଷ୍ଟା କରିଛି অম্লজান বহু পৰিমাণে এওঁ ৰোগীক শীঘ্ৰ পহঁচা পাই আমি গ্ৰীন কৰিডৰ ব্যৱহাৰ কৰি অম্লজান এসপ্ৰেছ ট্ৰেন চলাইবু বুলি কেন্দ্ৰ ৰেল মন্ত্ৰী পিয়ুষ গোয়েল এক টুইট্ৰে কৈছে এই ট্ৰেনৰে তেৰল মেডিকা অম্লজানমলজান চিলিণ্ডৰ পৰিবহন কৰাবৰ্তী খবৰ দেশৰে কৰোণাৰ দ্বিতীয় লহৰ আগামী দিনত পুনি থাকে অৰ্থ ব্যৱস্থা প্ৰভাৱিত কৰি পূৰ্ব তুলনাৰে এবাৰ দেশৰে কৰোনা সংক্ৰমিত সংখ্যা ডবল হেৰিবাৰ কেন্দ্ৰ চৰকাৰ আগামী দিনৰে কৰোনা পেকেজ ঘোষণা কৰি পাৰি নীতি আয়োগৰ উপাধ্যক্ষ রাজীব কুমার এই সূচনা দিয়েছেন উপভোক্তা তথা পুঁজি বিনিযোগ দৃষ্টি দেশ নিজকে প্রস্তুত রক্ষা আবশ্যক বলে নীতি আয়োগর উপাধ্যক্ষ আবশ্যক সরকার আর্থিক সহযোগ করবে বলে আয়োগুছ করোনা মহামারী পরে গত বর্ষ আর্থিক স্থিতি ভুষুড়ি পড়েছিল আউ ছোট ব্যবসায়ী পাখর আরম্ভ করে বড় ব্যবসায় যা সমস্ত কুড়ি লক্ষ কোটি টাকার আত্মনিরভর ভারত প্যাকেজ ঘোষণা কেন্দ্র করে ପରବର୍ତ୍ତୀ ଖବର ନିଅଣ୍ଟିଆ ଟିକା ସମସ୍ୟା ନେଇ ରାଜ୍ୟର ଆଠଟି ଜିଲ୍ଲାରେ ଟିକାକରଣ ବନ୍ଦ ଥିବା ବେଳେ ଆଜି ଦୁଇ ଲକ୍ଷ କୋଭାସିଲ୍ଡ ଟିକା ପହଞ୍ଚିଥିବା ସୂଚନା ମିଳିଛି ଏହି ଟିକା ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏହି ଟୀକାକୁ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯିବ ବୋଲି କୁହାଯାଇଛି ରାଜ୍ୟରେ ଟିକାକରଣ ଅଭିଯାନକୁ ଜୋରଦାର କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ବେଳେ କେନ୍ଦ୍ରର ଟିକା ଯୋଗାଣ ନେଇ କିଛିଟା ସମସ୍ୟା ଦେଖାଦେଇଥିଲା ফলরে্যের প্রায় এক হাজার টিকা কেন্দ্র বন্ধ রয়েছে বিশেষভাবে রাজ্যের চারিশ সতাইশটি টিকাকরণ কেন্দ্রের টিকা দান চালা বেড়ে আটটি জেলার টিকাকরণ সম্পূর্ণ ঠপ হয়ে যাই এনে মুখ্যমন্ত্রী কেন্দ্র কু চিঠি লিখি টিকার অভাব বিষয় অবগত করাইবা পরে আজ কেন্দ্র সরকার দুই লক্ষ কোভাশিল্ড টিকা উপলব্ধ করাইছেন পরবর্তী খবর ভারত এবং চাইনা মধ্যে লাদাখ অঞ্চলের সীমাবিবাদ থম্বার না ধরুন এবার ড্রাগন ভারতকে পুনে নাড়ি আঁকি দেখাই চাই হটস্প্রিং গোগ্রায়ে এবং ডেস্পাং অঞ্চল হটবে মনে করেছি চাইনাছি যে ভারতক যেত সে খুশি রাখা আবশ্যক ନଅ ଏପ୍ରିଲେ ଦୁଇ ଦେଶ ମଧ୍ୟରେ ଏଗାରତମ କମାଣ୍ଡ ସ୍ତରୀୟ ଆଲୋଚନା ହୋଇଥିଲା ସୀମା ବିବାଦ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ହଟ୍ ସ୍ପ୍ରିଙ୍ଗ୍ ଗାଗ୍ରୋ ଏବଂ ତେଜପାଙ୍ଗ ଅଞ୍ଚଳରୁ ହଟିବା ପାଇଁ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଏବେ ଚାଇନା ନାଳିଆଖି ଦେଖାଇବା ଆରମ୍ଭ କରିଛି ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କରୋନା ସଂକ୍ରମଣ ପୁଣି ଥରେ ଆମରେ ସଙ୍କଟ ହୋଇ ଉଭା ହୋଇଛି ସାମାନ୍ୟ ଅସାବଧାନତା ପୂରା ସମାଜ ପାଇଁ ବିପଦ ସାଜିପାରେ ତେଣୁ ନିୟମିତ ମାସ୍କ ପିନ୍ଧି ବିନା ଲକ୍ଡାଉନ୍ରେ କୋଭିଡ଼ ନାଇଣ୍ଟିନ୍ ସହ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କୋଭିଡ଼ ନାଇଣ୍ଟିନ୍ ବିରୋଧରେ ସଂଗ୍ରାମକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଉତ୍ତମ ଉପଲବ୍ଧତା ପାଇଁ ଖୋଳା ବଜାରରେ ଟିକା ଉପଲବ୍ଧ କରାଇବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ମହାନଗର ଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ଟିକା ବଣ୍ଟନକୁ ଅଧିକ ଯୁକ୍ତିଯୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ପରବର୍ତ୍ତୀ ଖବର ପାଣିପାଗ ସୂଚନା ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏହି ଜିଲ୍ଲା ଗୁଡ଼ିକ ହୋଇଛି ୟେଲୋ ୱାର୍ଣ୍ଣିଂ ଜାରି ଜିଲ୍ଲା ଗୁଡ଼ିକ ହେଲା କନ୍ଧମାଳ କଳାହାଣ୍ଡି ଗଞ୍ଜାମ ରାୟଗଡ଼ା ଗଜପତି କୋରାପୁଟ ନବରଙ୍ଗପୁର ମାଲକାନଗିରି পৰৱৰ্তী খবৰ ইণ্ডিয়ান প্ৰিমিঅৰ লিগ আই পি এলৰ একাদশ মেচৰে পঞ্জাৱ কিংছকু ছিকেট্ৰে পৰাস্ত কৰিছে দিল্লী কেপিটাল একশ ছয় ৰনৰ লক্ষ্যক পিছা কৰি দিল্লী অথৰ অভৰ দুই ব'লৰে চাৰি ৱিকেট হৰাই একশ অঠানব্বৈ ৰন কৰি বিজয় হাসল কৰিছে দিল্লী পক্ষু শিখৰ ধাৱন সৰ্বাধিক বানব্বৈ ৰ বেলেগ পৃথিৱীশ বত্ৰন কৰিলে পঞ্চম ৱিকেটে যোড়িলে মাৰ্ক টাউনিছ অ ললিত যাদৱ যথাক্ৰমে সতাইছ বাৰ ৰন কৰি দলক বিজয়ে ইয়াৰ ফলত দিল্লী সমুদায় তিনি মেচ খেলি দুইটিৰে বিজয় হাসল কৰি পইণ্ট টেবুলৰ দ্বিতীয় স্থান ৰ